ସମୟ ଏକ ତଟବଦ୍ଧ ନଦୀ ନୁହେଁ, କୂଳପ୍ଲାବୀ ସମୁଦ୍ର। ଏହାର ଗର୍ଭରେ ଥାଏ ଅନେକ କିଛି, ମାତ୍ର ତନ୍ମଧ୍ୟରୁ ଶାମୁକାଟେ ପାଇବା ଓ ତାକୁ ଖୋଲି ଦେଖିଲେ ତା ଭିତରେ ମୁକ୍ତାଟିଏ ଥିବା ଏକ ଦୈବୀ ସଂଯୋଗ। ସେହିପରି ମାନବ ସଭ୍ୟତା, ଚିରପ୍ରଭାମାନ ସଭ୍ୟତାର ସ୍ରୋତରେ କେତେକ ମଣିଷ ଜନ୍ମ ନିଅନ୍ତି, ବଞ୍ଚନ୍ତି, ମୃତ୍ୟୁବରଣ ମଧ୍ୟ କରନ୍ତି। ମାତ୍ର କିଛି ଲୋକ ଥାଆନ୍ତି ଯେଉଁମାନେ ନିଜର ଜୀବନର ଉତ୍ତାପରେ ଅନ୍ୟର ଶୀତଳତା ଦୂର କରନ୍ତି, ନିଜେ ଜଳି ଅନ୍ୟ ପାଇଁ ଆଲୁକ ବର୍ତ୍ତାଇ ସାଜନ୍ତି, ନିଜର କର୍ମ ମାଧ୍ୟମରେ ଅନ୍ୟ ପାଇଁ ସଞ୍ଚୟ କରନ୍ତି ସ୍ୱପ୍ନ। ସେହିପରି ଜଣେ ମଣିଷ ଥିଲେ ଶହୀଦ ଲକ୍ଷ୍ମଣ ନାୟକ। କୋରାପୁଟ ଜିଲ୍ଲାରେ ଅବହେଳିତ ନିପୀଡ଼ିତ ଓଡ଼ିଆ ଜାତି ପାଇଁ ଏମିତି ଏକ ରତ୍ନ ଥିଲେ ଯେ କହିଲେ ବିଶ୍ୱାସ କରିହେବନି। 1899 ମସିହା ନଭେମ୍ବର 22 ତାରିଖରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଶହୀଦ ଲକ୍ଷ୍ମଣ ନାୟକ। ପିଲାଟି ଦିନୁ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ସବୁବେଳେ ବିରୋଧ କରିଆସୁଥିବା ଲକ୍ଷ୍ମଣ ନାୟକଙ୍କ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ଜାତୀୟ କଂଗ୍ରେସର ଯୋଗ ଦେଇ ଇଂରେଜ ସରକାରଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଅହିଂସା ଆନ୍ଦୋଳନ କରିବାକୁ ନିଜ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଉଥିଲେ। କୋରାପୁଟ ଅଞ୍ଚଳର ଲୋକଙ୍କୁ ଏକଜୁଟ କରି ମାଥିଲ ଥାନା ସମ୍ମୁଖରେ ଅହିଂସା ଆନ୍ଦୋଳନ ଚଳାଇଥିଲା ବେଳେ ପୁଲିସ ଗୁଳିରେ ଲକ୍ଷ୍ମଣ ନାୟକଙ୍କ ସହ ଅନେକ ସଂଗ୍ରାମୀଙ୍କର ଶହୀଦ ହୋଇଥିଲା। କିନ୍ତୁ ଲକ୍ଷ୍ମଣ ନାୟକଙ୍କର ମୃତ୍ୟୁ ହୋଇଗଲା ଭାବି ପୋଲିସ ନାଳରେ ଫିଙ୍ଗି ଯାଇଥିଲେ, କିନ୍ତୁ ସେ ବଞ୍ଚିଯାଇଥିଲେ। ଏକଥା ଜାଣିପାରି ପୁଣି ଇଂରେଜମାନେ ତାଙ୍କ ବିରୁଦ୍ଧରେ ମିଥ୍ୟା ହତ୍ୟା ମକଦ୍ଦମା ରୁଜୁ କରି 1943 ମାର୍ଚ୍ଚ 29 ତାରିଖରେ ଫାଶୀ ଦଣ୍ଡ ଦେଇଥିଲେ। ଫାଶୀ ଆଦେଶ ପାଇଁ ଓଡ଼ିଶା ମାଟିର ଏହି ବୀର ସନ୍ତାନ ତିଳେ ମାତ୍ର ଦୁଃଖ ପ୍ରକାଶ କରିନଥିଲେ, ହସି ହସି ଦେଶ ମାତୃକା ପାଇଁ ଜୀବନକୁ ବଳି ଦେଇଥିଲେ। ଏହା ସହିତ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ତାଙ୍କ ନାଁରେ ମଧ୍ୟ ମେଡ଼ିକାଲ କଲେଜ ଖୋଲାଯାଇଛି। କୋରାପୁଟର ଶିକ୍ଷା କ୍ଷେତ୍ରରେ ସେ ବହୁତ କିଛି ଉନ୍ନତି କରିଥିଲେ। କୋରାପୁଟ ଜିଲ୍ଲା ଗୋଟିଏ ଅବହେଳିତ ଜିଲ୍ଲା ଭାବରେ ଗଣାଯାଉଥିବା ବେଳେ ସେତେବେଳେ ସେ ଶିକ୍ଷାର ପ୍ରସାର କରିଥିଲେ। ଏମିତି ବହୁତ କିଛି ଶହୀଦ ଲକ୍ଷ୍ମଣ ନାୟକ ତାଙ୍କ ଜୀବନକାଳ ଭିତରେ କରିଛନ୍ତି। ଦେଶ ପାଇଁ ତ ସେ ବହୁତ ବଡ଼ ନେତା, ସମସ୍ତଙ୍କ ପାଇଁ ଉଦାହରଣ। କୋରାପୁଟ ଭଳି ଏକ ଜିଲ୍ଲାରେ ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛନ୍ତି। ବର୍ତ୍ତମାନ କେବଳ ଆମେ ତାଙ୍କରି ଜନ୍ମଦିନରେ ତାଙ୍କୁ ମନେ ପକାଇ ତାଙ୍କର ଜୟନ୍ତୀ ପାଳନ କରିଦେଲେ ହେବନି, ସିଏ ଆମ ମନରେ ସବୁଦିନ ରହିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।